ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟାଇମ୍ସ ଉପରେ ଖାସ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ କହିବି ଯେ କେମିତି ଆପଣମାନେ ଏଇ ଯେଉଁ ଆମର ରହିଛି ସିଟି ବିଡ଼ି ଥିଲା, ତାର ତ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିସାରିଲାଣି, ତ ତାକୁ କେମିତି ଡାଉନଲୋଡ଼୍ କରିବେ ଫଟାଫଟ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଡେରି କରିବାନି, ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଲ୍ଦି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜଲ୍ଦି ଆପଣମାନେ ସିଟି ବିଡ଼୍ର ଆଡ଼ମିଟ୍ କାର୍ଡ଼ ଆପ୍ଲାଇ କରିଥିଲେ ଆଉ ଆସିଯାଇଛି, ସିଏ ତାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ କିଛି ନାହିଁ, ଗୁଗୁଲରେ ଆସନ୍ତୁ, ଗୁଗୁଲ କ୍ରୋମ୍ରେ ସାମ୍ସ ବୋଲି ସର୍ଚ୍ଚ କରିନିଅନ୍ତୁ। ସାମ୍ସ ବୋଲି ସର୍ଚ୍ଚ କରିନେଲା ପରେ ଫାର୍ଷ୍ଟ ୱେବସାଇଟ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ samsodisha.gov.in ଦେଇଯାଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଇଠି ଦେଖିବେ ଟିଚର୍ ଆଣ୍ଡ ଏଜୁକେସନ୍ SCCRT ଯେଉଁ ଲେଖା ହେଇଛି, ଟିଚର୍ ଏଜୁକେସନ୍ ଆଣ୍ଡ SCRTରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଡ଼ଭର୍ଟାଇଜ୍ ଯେଉଁଟା ଆସିବ, ଆଡ଼ଭର୍ଟାଇଜ୍କୁ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିନେଲା ପରେ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିନିଅନ୍ତୁ। ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏଠି ମୋବାଇଲ୍ ନମ୍ବର ମାଗିବ, ଠିକ୍ ଅଛି। ମୋବାଇଲ୍ ନମ୍ବର ଆପଣ ଯାହା ବି ମୋବାଇଲ୍ ନମ୍ବର ଇଚ୍ଛା ଗୋଟେ ଦେଇଦିଅନ୍ତୁ, ଆପଣ ଯାହା ବି ନୁହେଁ, ମାନେ ଯାହା ବି ଆପଣ ଗୋଟେ ଦେଇଥିଲେ ଯେଉଁ ଇଏରେ, ତାପରେ ଏଠି ଗୋଟେ ବାରକୋଡ଼୍ ନମ୍ବର ଆପଣ ଦେଇଦେବେ, ଠିକ୍ ଅଛି। ଯାହା ବି ଏଠି ବାରକୋଡ଼୍ ନମ୍ବର ଆସିବ, ମୁଁ ଗୋଟେ ମୋବାଇଲ୍ ନମ୍ବର ଗୋଟେ ଦେଲି, ବାରକୋଡ଼୍ ନମ୍ବର ଏଠି ପେଷ୍ଟ କରିନେଲା ପରେ ଆପଣ ଏଠି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିନିଅନ୍ତୁ, ଠିକ୍ ଅଛି। ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିନେଲା ପରେ ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କ'ଣ ହେବ ନା ଡାଉନଲୋଡ଼୍ ହେଇଯିବ, ଠିକ୍ ଅଛି। ଆରାମରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଆଉ ଯଦି ଆପଣମାନେ ସର୍ଚ୍ଚ କରିପାରୁନାହାନ୍ତି, ମୁଁ ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣମାନେ ଏଇ ପେଜ୍ରେ ବାହାରି ପଡ଼ିବେ, ଯାହାଫଳରେ ଆପଣମାନେ ଡାଇରେକ୍ଟ ମୋବାଇଲ୍ ନମ୍ବର ପକାଇକି, ବାରକୋଡ଼୍ ନମ୍ବର ପକାଇକି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ କରିପାରିବେ, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଇନଫର୍ମେସନ୍, ଯଦି କିଛି ବି ମିଳିଛି ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଥ୍ୟାଙ୍କ ୟୁ, ଧନ୍ୟବାଦ।